ବିଜେଡି ରେ ମିଶିବା ପରେ ବଦଳି ଯିବ ଅପରାଜିତାଙ୍କ ଭାଗ୍ୟ। ବିଜେପିଠୁ ବଦଲା ନେବାକୁ ନବୀନ କରିବେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା। ଭୟରେ ବିଜେପି ଦଳ ଥରହର, ବିଜେଡି ଶିବିରରେ ଖୁସିର ମାହୋଲ। ଅପରାଜିତାଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡିରେ ମିଶିବା ପରେ ଅପରାଜିତାଙ୍କୁ ନବୀନ ଦେଇପାରନ୍ତି ବଡ଼ ଉପହାର। ପାଣ୍ଡିଆନଙ୍କ ସ୍ଥାନରେ ନବୀନ ବସାଇବେ ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କୁ। ପାଣ୍ଡିଆନଙ୍କ ଫର୍ମୁଲା 24 ନିର୍ବାଚନରେ ଦଳକୁ ପରାଜୟ ଆଣିଦେଇଥିଲା। ହେଲେ ଅପରାଜିତାଙ୍କ ରାଜନୈତିକ ଜ୍ଞାନ 2029 ନିର୍ବାଚନରେ ବିଜେଡିକୁ ପୁଣି ଥରେ ସରକାରକୁ ଆଣିବ। ତେଣୁ ନବୀନ ବିଜେପିଠୁ ବଦଲା ନେବାକୁ ଅପରାଜିତାଙ୍କୁ ଦଳରେ ମିଶାଇ ବଡ଼ ଉପହାର ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ଚର୍ଚ୍ଚା ଏତିକିରେ ସୀମିତ ନାହିଁ। ନବୀନ ଗେମ୍ ଚେଞ୍ଜ କରିବାକୁ ବିଜେପିକୁ ଚେକ୍ ଦେବାକୁ ଯାଉଛନ୍ତି ବୋଲି ଲୋକେ କହୁଛନ୍ତି। ବିଜେପି ଅସ୍ତ୍ରରେ ନବୀନ କରିବେ ବିଜେପିକୁ ପରାସ୍ତ। ତେବେ ବିଜେପିରେ କ୍ଷମତାର ଲଢ଼େଇ ଭିତିରିଆ ଚାଲିଥିବା ବେଳେ ଅପରାଜିତାଙ୍କ ଗୋଡ଼ ଟାଣିବା ଏବେ ବିଜେପି ପାଇଁ କାଳ ହୋଇପାରେ। ଅପରାଜିତା ଦଳ ଛାଡ଼ିଲେ ଦଳ ଯେ ଦୋହଲି ଯିବ, ରାଜ୍ୟରେ ଏହି ଚର୍ଚ୍ଚା ଏବେ ଚା ଖଟିରେ ଜୋର ଧରିଛି। ତେବେ କ୍ଷମତାର ଲଢ଼େଇ ଭିତରେ ବିଜେପି ଜଣେ ପାୱାରଫୁଲ ନାରୀ ନେତ୍ରୀଙ୍କୁ ଦଳରୁ ହରାଇଲେ ଏହା ବିଜେପି ପାଇଁ ଆଗାମୀ ଭବିଷ୍ୟତରେ ଆଦୌ ଶୁଭଙ୍କର ହେବ ନାହିଁ। ତେବେ ଏବେ କୁଆଡ଼େ ଅପରାଜିତା ଦଳ ଉପରେ କ୍ଷୋଭ କରିଛନ୍ତି, ଯାହାକୁ ନେଇ ଅପରାଜିତା ଦଳ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି ତାହା କେବଳ ସମୟ କହିବ।